ମୋ ନିଜ ବହୁତ ସଉକ ଅଛି ଯେ ତାକୁ ମେଲ୍ ମିଳିଛି ସୁଖକୁ କେମିତି ତାକୁ ମେଲ୍ ମିଳିଲା ସେଥିପାଇଁ ନେଇକି ମୁଁ ବି ନିଜେ ବହୁତ ଆଶ୍ଚର୍ଯ୍ୟ। ମୁଁ ସେଇଟା କହିପାରୁନି ବାକି ପ୍ରତି ମାର୍ଚ୍ଚ ଏପ୍ରିଲ ମାସ ଜଷ୍ଟ ସେଇ ଭିତରେ ଏଇ ପିରିୟଡ଼ ଭିତରେ ସେ ସବୁବେଳେ ପାରୁଲରେ ଆସିଛି ବା କିଛି ନା କିଛି କରିକି ସେ ବାହାରୁ କଷି ସେଇଠି ପୁଣି ଆସିଛି। ଲାଷ୍ଟ 4-5 ବର୍ଷ ହେଲା ଦେଖନ୍ତୁ କଣ୍ଟିନ୍ୟୁଅସ୍ଲି ସେ ଏଇ ପିରିୟଡ଼ଟା ହିଁ ବାହାରକୁ ଆସେ। ନିହାତି ଭାବରେ ସୁରକ୍ଷାକୁ ନେଇ ତ ଏବେ ବହୁତ ପ୍ରଶ୍ନ ବାଜେ କାହିଁକି ନା ମୋତେ ଯେଉଁ ଏସବୁ ମୋ ଯେଉଁ ହଲ୍କୁ ମୋତେ ଯେଉଁ ମିଳିଥିଲା ସେଇଟା ହଟା ହେଇଯାଇଛି। 2 ମାସ ହେଲା ହଟାଇ ଦେଇଛନ୍ତି କ'ଣ ପୋଲିସ ଡିପାର୍ଟମେଣ୍ଟ ହଟାଇ ଦେଇଛି। ତ ସୁରକ୍ଷା ତ ଏବେ ଏଇନା ପୁଣି ସେ କ'ଣ 2 ଦିନ ଭିତରେ ତାଙ୍କର ବେଲ୍ ମିଳିଯାଉଛି ସେ ବାହାରକୁ ଆସୁଛି। ତ ନିହାତି ଭାବରେ ସୁରକ୍ଷାକୁ ନେଇକି ଆମେ ବହୁତ ଚିନ୍ତିତ ମୁଁ ମୋ ଅଫିସରେ ଆଉ ଯେଉଁ ପିଲାମାନେ ଅଛନ୍ତି ଯେଉଁମାନେ ଦେଇଥିଲେ ଆଇଟି ମୋ ଫ୍ୟାମିଲି ଏମାନଙ୍କୁ ନେଇକି ତ ଯୁଡ଼ ହଲ୍ ବିଷୟରେ ନେଇକି ତ ମୁଁ ବହୁତ ଚିନ୍ତିତ ହେଇଛି। ନିହାତି ସୁରକ୍ଷା ମାଗିବି ବୋଲିକି ମୁଁ ଇଏ କରୁଛି ଆଇଟି ଭାବୁଛି ଯାଇକି ମୁଁ କଥା ହେଇଯିବି ମୋ ସୁରକ୍ଷା ପାଇଁ ଗୋଟେ ଆପ୍ଲିକେସନ୍ ଦେଇକି ଆସିବି। ତା'ପରେ କ'ଣ ହେବ ମୁଁ କହିବି ପାରିବି ମୁଁ କେମିତି କହିବି ସେଇଟା ଦେବେ କି ନଦେବେ ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ନା ମୁଁ ସେମିତି କିଛି ଡାଉଟ୍ କରିପାରୁନି ସେ କ'ଣ ପାଇଁ ବାହାରିଛି କ'ଣ ନାହିଁ କାହିଁକିନା ମୁଁ ତା ବିଷୟରେ କିଛି ଆଇଡ଼ିଆ ବି ଏପର୍ଯ୍ୟନ୍ତ ମୁଁ ଦେଖିନି ନା ସେ କ'ଣ ପାଇଁ ବାହାରିଛି ବାକି ସର୍ତ୍ତମୂଳକ ଜାମିନ ହେଇକି ଆସିଛି ବୋଲି ସେତିକି ଖାଲି ମୁଁ ଜାଣିଛି ଯେଉଁଟାକି ସବୁ ଜାଣିଛି। ନିହାତି ଭାବରେ ଆସିବନି ବୋଲି ରିକ୍ସ କେମିତି ଆସିବନି ମୁଁ ଭାବି କାହିଁକିନା ଆଖି ଆଗରେ ତ ମାରିକି ଗଲା ବି ରହିବ ତା'ପରେ ମୁଁ ନିଜେ ଜଣେ ସ୍ୱୟଂ ଆଇ ୱିଟନେସ୍ ଏଇ ଜିନିଷରେ ନିହାତି ଭାବରେ ତ ଲାଗିବ ଯେ ଏଇଟା କିଛି ନା କିଛି ସେଇ ଟାଇପ୍ର କ୍ରିମିନାଲ୍ କିଛି ନା କିଛି କରିବ ସିଏ ବି କରିବ ବା ତା ସାଙ୍ଗରେ ତା'ର ତ ବହୁତ ବଡ଼ ଗ୍ୟାଙ୍ଗ ଅଛି ନା ସେ କାହାକୁ ବି କରିପାରିବ ତା କାହା ଥ୍ରୁରେ ବି କରିପାରିବ ବାହାରକୁ ଆସିଲା ପରେ ନିହାତି କ'ଣ ସିଏ କରିବ ବୋଲି ଆଉ କିଛି ମନେ ଅଛି କି ତା ତରଫରୁ କିଛି ନଥିବ ଭାଇ ତା'ର ଯେଉଁ ରଖିଛି ସିଏ ଏତେ ଗୁଡ଼ିଏ ଲୋକ ସେମାନଙ୍କ ଥ୍ରୁରେ କିଛି ବି କରିପାରେ ଯୁଡ଼ ହଲ୍କୁ ନେଇକି ମୋତେ ନେଇକି ଯେମିତି ଦେଇଥିଲେ ସେମିତି ଦିଅନ୍ତୁ ବୋଲିକି ମୁଁ ନିହାତି ଭାବେ ମାଗିବି। ଇଭେନ୍ ବି ମାନେ ଇଭେନ୍ ମୋ ଫ୍ୟାମିଲି ବି ରିକ୍ସରେ ଆସିଗଲାଣି ପୁରା ଟୋଟାଲ ଫ୍ୟାମିଲି ମୋର ରିକ୍ସରେ ବି ଅଛନ୍ତି କାହିଁକିନା ସେ ମୋତେ ଦେଖିଲା ମୋତେ କିଛି କରିପାରୁନି ଭିଣ୍ଡିକ୍ ନେଇକି ମୋ ଫ୍ୟାମିଲି ଉପରେ ଇଏ କରେ ସେଇ କହିକି ମୋତେ ବି ନା।